বসুদা করে রক্ত উদ্ধার যে চরচঞ্চল মূর্তকু স্তব্ধ করে দিয়ে পারে, যা রাজ্যরে সূর্য চন্দ্র হাত জাত পাই আদেশ অপেক্ষারে থাকবে, তা গুপুরি হত্যা করিব সাবান্তরিক দুগ্ধ পোষ্য। ତାଙ୍କ ସହିତ ମୋର ଗୋଟେ ଘନିଷ୍ଠ ଆତ୍ମୀୟତା ରହିଥିଲା। ସେ ଗୋଟେ ନିଚ୍ଛକ ମଣିଷ ଥିଲେ, ଦ୍ୱସ୍ତବାଦୀ ଥିଲେ, ଏବଂ ସବୁବେଳେ ତାଙ୍କ ସହିତ ମୋର କଥାବାର୍ତ୍ତା ହେଉଛି ସଖା। ସେ ମୋତେ କହିବେ ସଖା, ମୁଁ ତାଙ୍କୁ କହିବି ସଖା। ତାଙ୍କର ବିୟୋଗ ଏହି ଅଞ୍ଚଳର କଳାକାରମାନଙ୍କ ପାଇଁ, କଳା ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ଏବଂ ଏଭଳି ଏକ କଳାକାର ଯିଏକି ଦୀର୍ଘ 23 ବର୍ଷ ଧରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ, ଏବଂ ସେ କଳିଙ୍ଗ ସମ୍ରାଟ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଜରିମାନା କରିଥିଲେ, ତାଙ୍କ ସହିତ ତାଙ୍କର ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଜରିମାନା କରିଥିଲେ। ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ କଳାର ଅଭିନୟ, ତାଙ୍କର ବାକ୍ପଟୁତା ନିଶ୍ଚିତ ଭାବରେ ବରଗଡ଼ବାସୀଙ୍କୁ ଆହ୍ଲାଦିତ କରିଥିଲା, ଆମୋଦିତ କରିଥିଲା। ଏବଂ ଏଭଳି ଏକ ଗୁଜବ ସୃଷ୍ଟି ହୋଇଥିଲା ଯେ ଗୋପାଳ ସ୍ୱରୂପ ଏଲିଙ୍କ ବିନା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ଭବ ପର ନୁହେଁ। କିଛି ଦିନ ହେଲା ସେ ମୋର ପାଖରେ ରହୁଥିଲେ, ଝାରସୁଗୁଡ଼ାରେ ସବୁ ଠିକ ଥିଲା। ବାକି ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼ ଟିକେ ହେଲା। ଏସିଡ଼ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟର ବି ଦେଖା ହେଲା, ସେମାନେ କହିଲେ କି ଏସିଡ଼ ଛାଡ଼ି ଆଉ ମେଡିସିନ ବି ଦେଲେ। ମେଡିସିନ ଖାଇଲା ପରେ ଠିକ ବି ହେଲେ, କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡିକାଲରେ ଆଡମିଟ୍ କଲୁ। ସେନ ସିଡିଓମା ବି ଆମକୁ ବହୁତ ହେଲ୍ପ କଲେ, ଯେ ସର୍ଜରୀ ଡକ୍ଟର ସୁବିଧା ଦେଲେ, ସେ ଗ୍ରୁପ୍ ଅପରେଟ୍ କଲେ। ଚେଷ୍ଟା କରୁଥିଲୁ ଯେ ସେନ କେବିନ୍ ପାଇବାଲେ, ବାକି ସେନ ପେସେଣ୍ଟ ବହୁତ ଥିଲେ, କେବିନ୍ରେ ମିଳିପାରିଲା ଆମକୁ। ଟ୍ରିଟମେଣ୍ଟ ତାଙ୍କର ଭଲ ଥିଲା। ବାକି ଆଜି ରାତି 4:10 ଲାଷ୍ଟ ଯେତେବେଳେ ବ୍ରିଦିଂ ହଉଥିଲେ, ସେତେବେଳେ ତାଙ୍କୁ ବହୁତ ପେନ୍ ହଉଥିଲା। ଯେ ନର୍ସ ଥିଲେ 4:10 ସେ କଲ୍ ବି କରିନପାରିଲେ, ଆଟେଣ୍ଡାଣ୍ଟ ଯିଏ ଥିଲେ ତାଙ୍କୁ ପଠାଇଲେ, ତେରାଙ୍କେ ଥ୍ରୁ ଆଟେଣ୍ଡାଣ୍ଟ ସେଟା କଲ୍ ଯିବା ବୋଲି କହିଲେ। ଆଟେଣ୍ଡାଣ୍ଟ ଡକ୍ଟର ବି ଧରିକି ଆସିଲେ, କିନ୍ତୁ ଡକ୍ଟର ଆସିଲା ଲେଟ୍ ହେଇଥିଲା। ସେ ହାର୍ଟକେ ପମ୍ପ ବି କଲେ, କହିଲେ କି ସୁଗର ନ ହେବାର ଲାଗି ହାର୍ଟଟା ଚୁପ୍ ହେଇଗଲା। ଆଜି ନିଧନ ହେଇଛି, ସେଥିପାଇଁ ବରଗଡ଼ ମାଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ। ତା ସହିତ ଆମେ ଛୁଆବେଳୁ ମହାରାଜ ହିସାବରେ ଗୋପାଳ ସାହୁ ଏଲିଙ୍କୁ ଜାଣିଛୁ। ଯେତେବେଳେ ରୋଡ଼ରେ ହାତୀ ପିଠିରେ ବସିକି ମହାରାଜ ଯାଉଥିଲେ, ଆମେ ପଛେ ପଛେ ଯାଇବି ତାଙ୍କୁ ମହାରାଜ ମହାରାଜ ବୋଲି ବିଭିନ୍ନ ଯେଉଁ ସଂଳାପ କହୁଥିଲେ, ବିଭିନ୍ନ ଛାଣି ଦେଖାଉଥିଲେ, ସବୁ ଦେଖାଉଥିଲେ। ସେଥିପାଇଁ ଆମେ ତାଙ୍କର ବହୁତ ବଡ଼ ମହାରାଜ ହିସାବରେ ଆମେ ପରିଗଣିତ କରିଛୁ। ଆଗରୁ ବହୁତ ଆମେ ବହୁତ ଦୁଃଖିତ ଅଛୁ ବରଗଡ଼ରେ, ତାଙ୍କ ପରି ଗୋଟେ କଳାକାର ଆଜି ଆମ ଘରରେ ନାହାନ୍ତି।